ଆଜି ଏଠି ଯାହା ମାନ୍ୟବର ବକ୍ତାମାନେ କହିଲେ, ସଭାପତି କହିଲେ, ସମସ୍ତେ ବର୍ଣ୍ଣନା କଲେ। ମୁଁ ହେଉଛି ରାଜନୀତିଆ ଲୋକ। ଓଡ଼ିଶା ରାଜନୀତିର ମୁଁ ଦ୍ରୋଣାଚାର୍ଯ୍ୟ କି ଭୀଷ୍ମ କି ଆଉ କିଏ ମୁଁ ଜାଣେନି, କିନ୍ତୁ ସମସ୍ତେ କହିଲେ। କିନ୍ତୁ ଇଏ ହେଉଛି ଏକ ସାଂସ୍କୃତିକ ସନ୍ଧ୍ୟା। ସାଂସ୍କୃତିକ ସନ୍ଧ୍ୟାରେ ରାଜନୀତି କହିବା ଧୃଷ୍ଟତା ହେବ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, ମୁଁ ରାଜନୈତିକ ଲୋକ ହେଲେ ମଧ୍ୟ ମୁଁ ରାଜନୀତିର ନାଁ ଧରିବି ନାହିଁ। ଆପଣମାନେ ଜାଣିଛନ୍ତି, ରାଜନୀତି, ଅର୍ଥନୀତି, ସଂସ୍କୃତି ତିନୋଟି ଶବ୍ଦ। ଏ ତିନୋଟି ଶବ୍ଦ ସହିତ ପାଠୁଆ, ଅର୍ଦ୍ଧପାଠୁଆ, ଅପାଠୁଆ ସମସ୍ତେ ପରିଚିତ। ଯଦି ରାଜନୀତି ଶବ୍ଦ ଆଜି ଉଚ୍ଚାରଣ କରିବା, ଆଖି ବୁଝିକରି ତିନିଥର ରାଜନୀତି ରାଜନୀତି କହିବା, ମନ ଭିତରୁ କଣ ଆସିବ? ଏ ରାଜନୀତି ଏମିତି ହେଲା, ଭାଇ ଭାଇ ଭିତରେ କଜିଆ ଲଗାଉଛି, ସାହି ସାହି ଭିତରେ ମାଡ଼ପିଟ କରୁଛି, ରାଜନୀତି ନାଁରେ ସମାଜରେ କଣ କରୁଛି? ବିବାଦ ସୃଷ୍ଟି କରୁଛି। କିନ୍ତୁ ଅର୍ଥନୀତି ଶବ୍ଦ ଯଦି ଉଚ୍ଚାରଣ କରିବା, ସିଏ କଣ ଆସିବ? ତିନିଥର ଅର୍ଥନୀତି ଉଚ୍ଚାରଣ କରନ୍ତୁ ଆଖି ବୁଝିକରି, କଣ ଆସିବ? ଆରେ, ଇଏ ଅର୍ଥନୀତି କେମିତି ହେଲା ଯେ ସମାଜରେ 2-3 ଭାଗ ଲୋକ ଅଜସ୍ର ସମ୍ପତ୍ତିର ମାଲିକ, ଉଡ଼ାଜାହାଜରେ ଉଡୁଛନ୍ତି, ଷ୍ଟାର ହୋଟେଲରେ ରହୁଛନ୍ତି, ଯାହା ଚାହୁଁଛନ୍ତି ତାହା କରୁଛନ୍ତି, କିନ୍ତୁ ସମାଜ 93 ଭାଗ ଲୋକ ଅନ୍ନ ଚିନ୍ତା ଚମତ୍କାରରେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରୁଛନ୍ତି। ଇଏ ହେଲା ସଂସ୍କୃତି, ଇଏ ଅର୍ଥନୀତି। ସମାଜରେ ବୈଷମ୍ୟ, ଧନୀ ଗରିବ ସବୁ କରୁଛି। ଶେଷ ଶବ୍ଦ ହେଉଛି ସଂସ୍କୃତି। ସଂସ୍କୃତି, ତିନିଥର ସଂସ୍କୃତି ଶବ୍ଦ ଉଚ୍ଚାରଣ କରନ୍ତୁ, ମନ ଭିତରେ, ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେବ, ଏକ କଲ୍ଲୋଳ ସୃଷ୍ଟି ହେବ। ଏହି ସଂସ୍କୃତି ଏମିତି ଏକ ଶବ୍ଦ ଯେ ସମଗ୍ର ମାନବ ସମାଜକୁ ଭାଇଚାରାରେ, ବନ୍ଧୁତ୍ୱରେ ବାନ୍ଧିକରି ରଖେ। ସେ ହେଉଛି ମହାନ। ସଂସ୍କୃତି ଶବ୍ଦ ଅତି ମହାନ। ସେଇ ସଂସ୍କୃତି କୋଉଠୁ ଆରମ୍ଭ ହେଲା, ଆପଣମାନଙ୍କୁ ଟିକେ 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 କହିବ। ମୁଁ ସଂକ୍ଷିପ୍ତ କରିପାରିବିନି, ଅନ୍ତତଃ 10-15 ମିନିଟ୍ କହିବି। ଆପଣମାନେ ସମସ୍ତେ କହନ୍ତୁ, ଈଶ୍ୱରକୁ କିଏ ଦେଖିଛନ୍ତି? କିନ୍ତୁ ସମସ୍ତଙ୍କ ମନରେ ବିଶ୍ୱାସ ବସା ବାନ୍ଧିଛି, ଯାହା ଦେଖୁଛି ସୃଷ୍ଟିରେ ସବୁ ସୃଷ୍ଟି କରିଛନ୍ତି ଈଶ୍ୱର। କୀଟ ପତଙ୍ଗ, ଗଛ ବୃକ୍ଷ, ନଦ ନଦୀ, ସମୁଦ୍ର, ପାହାଡ଼ ପର୍ବତ, ପ୍ରାଣୀ ଜଗତ, ମଣିଷ, ଏ ସବୁକୁ ସୃଷ୍ଟି କରିଛନ୍ତି ଈଶ୍ୱର। କିନ୍ତୁ ଈଶ୍ୱରକୁ କେହି ଦେଖିନାହାନ୍ତି, କାରଣ ଈଶ୍ୱରଙ୍କର ରୂପ ନାହିଁ। ସେ ଈଶ୍ୱର ସୃଷ୍ଟିକର୍ତ୍ତା। ସେ ସୃଷ୍ଟି କରିଥିବା ତାଙ୍କର ସୃଷ୍ଟିରେ ଏ ଶ୍ରେଷ୍ଠ ସୃଷ୍ଟି ହେଉଛନ୍ତି ଆମ ମଣିଷମାନେ। ତେଣୁ ମଣିଷମାନଙ୍କୁ ସେ ଅତି ଭଲ ପାଆନ୍ତି ଏବଂ କେବଳ ମଣିଷକୁ କଥା କହିବା ପାଇଁ ଶକ୍ତି ଦେଇଛନ୍ତି, ପାପ ପୁଣ୍ୟ ଭଲ ମନ୍ଦ ବିଚାର କରିବା ପାଇଁ ବିବେକ ଦେଇଛନ୍ତି। ସେଇ ଭଲ ପାଉଥିବା ମଣିଷ ଯେତେବେଳେ ବିବେକ ହରାଇ ଦିଏ, ଯେତେବେଳେ ସବଳ ଦୁର୍ବଳ ଉପରେ ଅତ୍ୟାଚାର କରେ, ପାପାଚାର ଯେତେବେଳେ ବଢିଯାଏ, ସାଧାରଣ ପ୍ରାଣୀ ଯେତେବେଳେ ହାହାକାର କରେ, ସେତେବେଳେ ଈଶ୍ୱର ସହିପାରନ୍ତି ନାହିଁ, କାହା ନା କାହା ଶରୀରରେ ପ୍ରବେଶ କରି ଧରାଧାମକୁ ଆସନ୍ତି। ତାକୁ ଯୁଗ ଧର୍ମ କୁହାଯାଏ ଏବଂ ଯାହା ଶରୀରରେ ପ୍ରବେଶ କରିଥାଏ ତାକୁ ଅବତାରୀ ପୁରୁଷ କୁହାଯାଏ। ସେଇ କ୍ରମରେ କେତେ ଯୁଗ ଯାଇଥିବ, କିନ୍ତୁ ଆମେ ତିନୋଟି ଯୁଗ ସହିତ ପରିଚିତ: ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଇଏ କଳି ଯୁଗ। ତ୍ରେତୟା ଯୁଗରେ ଏମିତି ଅବସ୍ଥା ହେଲା, ଈଶ୍ୱର ପ୍ରଭୁ ରାମଚନ୍ଦ୍ରଙ୍କ ଦେହରେ, ଶରୀରରେ ପ୍ରବେଶ କରିକି ଆସିଲେ। ସେ ଆସିଲେ, ଯେତେ ପାପାଚାରୀ ଥିଲେ ସମସ୍ତଙ୍କୁ ସେ ନିଧନ କଲେ। ଲଙ୍କାର ରାଜା ରାବଣ, ତାର 10ଟା ମୁଣ୍ଡ ନଥିଲା, 10ଟା ଖରାପ ଗୁଣ ଥିଲା। ସେଇ ଖରାପ ଗୁଣ ସକାଶେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ନିଧନ କଲେ। ରାଜ୍ୟଭାର କାହାକୁ ଦେଲେ? ତାଙ୍କ ସାନ ଭାଇ ବିଭୀଷଣକୁ ଦେଲେ। କାରଣ ବିଭୀଷଣ ମାନବବାଦୀ, ସାଧୁ ସଚୋଟ ଲୋକ, ମଣିଷକୁ ଭଲ ପାଏ। ତାକୁ ରାଜ୍ୟଭାର ଦେଇକରି ଯେତେବେଳେ ସେ ଅଯୋଧ୍ୟା ଫେରିବାକୁ ଚାହିଁଲେ, ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧରି ପଡ଼ିଲା, ପଦବନ୍ଦନା କହିଲା, କହିଲା, ମହାପ୍ରଭୁ, ଆପଣ ଯଦି ସ୍ଥାନ ଛାଡ଼ି ଚାଲିଯିବେ, ଆପଣଙ୍କର ଅଦର୍ଶନ, ଆପଣଙ୍କୁ ଦର୍ଶନ ନ କରି ମୁଁ ତ ବଞ୍ଚି ପାରିବିନି, ରାଜ୍ୟ କେମିତି ଶାସନ କରିବି? ସେତେବେଳେ ପ୍ରଭୁ ରାମଚନ୍ଦ୍ର କଣ କହିଥିଲେ? କହିଲେ, ଭକ୍ତ ବିଭୀଷଣ, ମୋ ସୃଷ୍ଟିର ପ୍ରାରମ୍ଭ କାଳରୁ ମୁଁ ଫାଶୀ ସମୁଦ୍ର ବେଳାରେ ବିରାଜମାନ କରୁଛି। ତୁ ଯେତେବେଳେ ଚାହିଁଲେ ସେତେବେଳେ ମୋତେ ଦର୍ଶନ କରିବି। ଆଜି ବି କିମ୍ବଦନ୍ତୀ ଅଛି, ପ୍ରତିଦିନ ସନ୍ଧ୍ୟା ପରେ ଅନ୍ଧକାର ରାତିରେ ବିଭୀଷଣ ଆସି ମହାପ୍ରଭୁ ଦର୍ଶନ କରିଯାଏ। ତାପରେ ପୁଣି 8000 ବର୍ଷ ପରେ ଆସିଲା ଦ୍ୱାପର ଯୁଗ। ସେ ଦ୍ୱାପର ଯୁଗରେ ପୁଣି ପାପାଚାର ବଢିଲା। କଂସର ରବି ମଥୁରା ପ୍ରବାସୀ ମୂର୍ଚ୍ଛା ଗଲେ। ହସ୍ତିନାପୁର ରାଜା କୌରବ ଶହେ ଭାଇଙ୍କର ଅତ୍ୟାଚାରରେ ହସ୍ତିନାପୁରବାସୀ ହାହାକାର କଲେ। କୁରୁସଭା ତଳେ ଦ୍ରୌପଦୀଙ୍କର ବସ୍ତ୍ର ହେଲା, ନାରୀ ନିର୍ଯାତନା ହେଲା। ପୁତନା ନାମରେ ଗୋଟେ ନଷ୍ଟ ଚରିତ୍ର ନାରୀ ଛୋଟ ଛୋଟ ପିଲାଙ୍କର ରକ୍ତ ଶୋଷିକିରି ପିଇଲା। ଏମିତି ଅନେକ ଘଟଣା ଘଟିଲା। ଈଶ୍ୱର ସହିପାରିଲେନି, କୃଷ୍ଣଙ୍କ ଦେହରେ ପ୍ରବେଶ କରି ଆସିଲେ। ପ୍ରଭୁ ରାମଚନ୍ଦ୍ର ଥିଲେ ବହିରାଗତ ଆର୍ଯ୍ୟବଂଶାଦ୍ଭବ, ଭଗବାନ କୃଷ୍ଣ ହେଲେ ଆଦି ଭାରତୀୟ, ଶବର କୂଳରେ ଜାତ, ଭାଷା ଥିଲା ତାଙ୍କର ମଣ୍ଡାରୀ। ସେ ଜନ୍ମ ହେଲେ ଦେବକୀ ଗର୍ଭରେ। ଦେବକୀ କିଏ? କଂସ ରାଜା, କଂସର ଭଉଣୀ। ସେ କଂସ ରାଜାକୁ ଗୋଟେ ପଣ୍ଡିତ କହିଦେଲା, ତୋ ଭଉଣୀର ଅଷ୍ଟମ ଗର୍ଭରୁ ଯେ ଜନ୍ମ ହବ ସେ ମାରିଦେବ। ତେଣୁ କଂସ କହିଲା ମୂଳରୁ ଯିବ। କଂସ ଭାବିଲା, କହିଲା ମୂଳରୁ ଦେବ ସାରି ଦେବକ ସଙ୍ଗେ କିମ୍ବା କରି। ତା ଭଉଣୀ ଗର୍ଭରୁ ଦେବଗୁରୁ ଯେତେ ପିଲା ଜନ୍ମ ହେଲେ ସେ ସବୁ କଚାରିକିରି ମାରିଲା। ଅଷ୍ଟମ ଗର୍ଭରେ ଯଦି କୃଷ୍ଣ ଜନ୍ମ ହେଲେ ପୁଅଟିଏ, ବର୍ଷା ଗାଳୁଛି। ଦେବକୀ ତାର ସ୍ୱାମୀ ବସୁଦେବ କହିଲା, ହେ ଶୁଣୁଛ, କେଡ଼େ ସୁନ୍ଦର ପୁଅଟିଏ ହେଇଛି, ସକାଳ ରାତି ପାଇଲେ ତ ଭାଇ ଆସି ଆକୁ ମାରିଦବ, ସେଟା ଗୋଟେ ଲୁଚେଇ ଦେଲ। ସେଇ ଘନ ଘର ବର୍ଷାରେ ଗୋଟେ ବେଟାରେ ରଖିକିରି ତା ଉପରେ ଲୁଗା ଘୋଡେଇକିରି ବସୁଦେବ ତାକୁ ନେଇକିରି ଗୋପପୁରେ ଛାଡ଼ିଲେ ନନ୍ଦରାଜା ଘରେ। ନନ୍ଦରାଜା ହଉଛନ୍ତି ଗୋପାଳ। ସେଠି ତାକୁ ଛାଡ଼ିକି ଆସିଲା ପରେ ଗୋପାଳ ବାଳକ ହେଲେ। ଯଶୋଦା ତାଙ୍କୁ ପାଳିଲେ। ତାଙ୍କର ଲୀଳାଖେଳା ଆରମ୍ଭ ହେଲା। ଲୀଳାଖେଳା ଆରମ୍ଭ ହେଲା ଭିତରେ ମହାଭାରତ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧରେ ନିରୀହ ପାଣ୍ଡବ ପାଞ୍ଚ ଭାଇ, ତାକୁ ଦୁର୍ଯ୍ୟୋଧନ ଧକ୍କା ମାରିକରି ବାହାର କରିଦେଲା। ସୂର୍ଯ୍ୟଗ୍ରହ ବେଦିନୀ ଦେବିନୀ, ଯଦିଓ ସେ ରାଜାର ଧୃତରାଷ୍ଟ୍ରର ସାନ ଭାଇ ପଣ୍ଡୁ, ତାକୁ ତଡ଼ିଦେଲା। ସେ ଆସି ରହିଲେ କୋଉଠି? ଆମ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଅଜ୍ଞାତବାସରେ ରହିଲେ। ଏମିତି ଅନେକ ଘଟଣା ଘଟିଲା। ଭଗବାନ ସୃଷ୍ଟ ସ୍ୱରୂପ କଣ କଲେ ନା ପାଣ୍ଡବଙ୍କ ପକ୍ଷ ନେଇକରି ଯୁଦ୍ଧ ଆରମ୍ଭ କଲେ, ମହାଭାରତ ଯୁଦ୍ଧ। ଅର୍ଜୁନ ରଥର ସାରଥି ହେଲେ ଭଗବାନ କୃଷ୍ଣ ଏବଂ ଘନ ଘର ଯୁଦ୍ଧ ହେଲା। ଯୁଦ୍ଧରେ କରୁବଂଶ ନିଧନ ହେଲେ। ଯେତେ ପାପାଚାରୀ ଥିଲେ ସେ ମଲେ, ତାକୁ ମାଇଲେ, ଶାନ୍ତି ବିରାଜମାନ କଲା। ସେତେବେଳେ ସେ କଣ କହିଲେ? କହିଲେ, ହେ ମାନବ ସମାଜ, ହେ ଯୁଧିଷ୍ଠିର ଧର୍ମରାଜ, ଶାନ୍ତି ବିରାଜମାନ କଲେ, ଏଥର ତମ ରାଜ୍ୟ ତମେ ସମାଳ, ମୁଁ ଯାଉଛି। ସେ ଯିବାକୁ ବସିଲା ବେଳେ କହିଲେ, ଆରେ ଯୋଉ ଯଦୁବଂଶ ଅକ୍ଷରୀ ସେନାକୁ ସୃଷ୍ଟି କରିଥିଲି ମହାଭାରତ ଯୁଦ୍ଧରେ ସହାୟତା କରିବା ପାଇଁ, ସେ କଣ କଲେ? ଯଦୁବଂଶକୁ ଧ୍ୱଂସ କଲେ। ଜଣକ ପରେ ଜଣେ ସବୁ ଜଣକୁ ମାରି ସାରିଲା ପରେ ସଭା ଶେଷରେ ତାଙ୍କ ସାନ ପୁଅ ପ୍ରଦ୍ୟୁମ୍ନ ଆସିଲା। କନ୍ଦର୍ପ ଭଳି ଚେହେରା, ବାପ ହିସାବରେ ଭଗବାନ କୃଷ୍ଣ ତାଙ୍କୁ ସବୁଠୁ ଭଲ ପାଆନ୍ତି। ତାକୁ ମଧ୍ୟ ପାଖକୁ ଡାକିଲେ, କୁଶଳ ଜିଜ୍ଞାସା କଲେ, ଶୂନ୍ୟକୁ ହାତ ବଢେଇଲେ। ଅଦୃଶ୍ୟରେ ସୁଦର୍ଶନ ଚକ୍ର ଆସି ତାକୁ ଖଣ୍ଡ ଖଣ୍ଡ କରି କାଟିଲା। ଏଇ ଖଣ୍ଡ ଖଣ୍ଡ କରି କାଟିବା ପ୍ରକ୍ରିୟାରେ ତାଙ୍କର ଗୁରୁ ଏଇ ଜଙ୍ଘ ଖଣ୍ଡକ ଛିଟିକି ପଡିଲା ମହୋଦଧିରେ। ସେ ହେଲା ନୀଳଶୈଳ। ତାପରେ ଭଗବାନ କୃଷ୍ଣ କହିଲେ, ହେ ମାନବ ସମାଜ, ଏହାପରେ ଯୋଉ ଯୁଗ ଆସିବ ସବୁ କଳିଯୁଗ। କଳିଯୁଗରେ ମାନବ ଚରିତ୍ର ଏଭଳି ହବ, ମୁଁ ଆଉ ନର ରୂପରେ ଦେହ ଧାରଣ କରିବି, ଦାରୁ ହେଇକରି ଦେଖିବି। ତ ଶିଆଳି ଲଟା ତଳେ ଶୋଇଥିଲା, ଜରାସବର ସରବିଦ୍ଧ କଲା, ପିଣ୍ଡରୁ ପ୍ରାଣ ଅଲଗା ହେଲା ଏବଂ ପ୍ରାଣ ଚାଲିଗଲା ପରେ ପିଣ୍ଡଟି କାଠ କଟେଇକରି ଭାସି ଭାସି ଆସି ଲାଗିଲା। ଆସି ଲାଗିଲା ଢେଙ୍କାନାଳ କିଶୋରନଗର ବ୍ଲକ ପାଖରେ ଦେଉଳଝରରେ। ସେଠି କିଛି ସମୟ ରହିକି ସେଠି ଭାସି ଭାସି ଲାଗିଲା କଣ୍ଟିନରେ। ସେଠି ନୀଳମାଧବ ରୂପେ ପୂଜା ପାଇଲେ। ତାପରେ ଆସି ଯେତେବେଳେ ବାଙ୍କି ମୁହାଣରେ ଲାଗିଲେ, ଆଉ ଜଣେ ଶବର, ବିଶ୍ୱାସ ଶବର ତାଙ୍କୁ ପାଇଲା, ତାକୁ ଆଣିଲା। ଅଦ୍ଭୁତ କଥା, ଏ ତ ଭଗବାନଙ୍କର ସୃଷ୍ଟି। ଇଏ ପ୍ରାଚୀ ସମୁଦ୍ର ବେଳାରେ 28 ଫୁଟ ଗହିର, କିଛି ଲୁଣି ପାଣି ଝରି ନାହିଁ, ସମୁଦ୍ର ପାଣି ନାହିଁ। 28 ଫୁଟ ଗହିରରେ ଘନ ଜଙ୍ଗଲ, ବିଶ୍ୱାସ ଶବର ସେଇଠି ଲୁଚେଇକି ରଖିଲେ। ସେଥିରେ ତ ଏଠି ରାଜା ନଥିଲେ, ରାଜା ରହୁଥିଲେ ଖୋର୍ଦ୍ଧାଗଡ଼ରେ। ତ ରାଜା ଇନ୍ଦ୍ରଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଏଇଠି ପାତାଳ ଏଠି ଅଛି, ମତେ ଉପରକୁ ଆଣେ। ସେ ବିଦ୍ୟାପତି ପଠେଇଲେ। ବିଦ୍ୟାପତି ବୁଲି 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 ତାଙ୍କ ଗୋଡ଼ କରି ହେଇଗଲା, ପାଉନାହାନ୍ତି। ଦିନେ ହଠାତ୍ ଦେଖିଲେ ସେ ପାତାଳପୁରୀ 28 ଫୁଟ ଗହିରରୁ ଯୌବନ ଛଳ ଛଳ ଗୋଟେ ଶବରୀ ମହିଳା ଝିଅଟିଏ ପଦାକୁ ଆସିଲା। ବିଦ୍ୟାପତି ତାରି ସାଙ୍ଗରେ ସମ୍ପର୍କ ସୃଷ୍ଟି କଲେ ଏବଂ ତାକୁ ପଚାରିଲେ, ତୋ ବାପା କୋଉଠି ଆଣି ଦାରୁ ଆସ ଦେଖେଇଦେବି। ସେ ନେଇକିରି ଗଲା ସେ ଜଙ୍ଗଲ ଭିତରକୁ ଏବଂ ସେଠୁ ଆଣିଲା। ଦାରୁ ଦେବତା। ଦାରୁ ଦେବତା ଯେତେବେଳେ ରାଜ ଦରବାରରେ ଥୋଇଲା, ରାଜା କହିଲେ ଏତେ ଗୋଟେ କାଠ ଖଣ୍ଡେ ଦାରୁଟା ଆକୁ ଏମିତି ପୂଜା କରିବ, ୟାର ଗୋଟେ ବିଗ୍ରହ ହେବା ଦରକାର। ଚାରିଆଡ଼େ ଡିବୁରା ଦିଆହେଲା, କେହି ଆସିଲେନି, ଜଣେ ଆସିଲା। କଳା ମଚମଚ ଦେହା, ଟିକେ ଟିକେ ଦାଢ଼ି ଉଠିଛି, ଲୁଗାଟା ପିନ୍ଧିଛି, ଚଦରଟା ଘୋଡ଼ି ହେଇଛି, ସାଧା ସିଧା ଲୋକ, ହାତ ଯୋଡ଼ି ଛିଡ଼ା ହେଇଗଲା। ମଣିମା, ମୁଁ ବିଗ୍ରହ ତିଆରି କରିଦେବି। ରାଜାଙ୍କର ଅବିଶ୍ୱାସ, ତୁମେ ବିଗ୍ରହ? ନା, ହଁ ଆଜ୍ଞା କରିବି। ବାରମ୍ବାର ପଚାରିଲା ପରେ ଦେଖିଲେ ଆଉ ତ କେହି ଆସିନାହାନ୍ତି। କହିଲେ ଗୋଟିଏ ମିସ୍ତ୍ରୀ ଅଛି, କୋଉ ତ କରିଦେବ ନଉ। କହିଲେ ଆଚ୍ଛା, ତୁମେ କେତେ ଦିନ ଭିତରେ କରିଦେବ? ନା ଆଜ୍ଞା, ମୁଁ 18 ଦିନ ଭିତରେ କରିଦେବି। ନା ଆଉ ଯାଇ କର। ନା, ମୋର ଗୋଟେ ସର୍ତ୍ତ ଅଛି। ନା, ସେ ସର୍ତ୍ତଟି କଣ? ନା, ଗୋଟେ ନିବୁଜ ଘର ଭିତରେ ଦାରୁ ଦେବତା ରହିବେ, ମୁଁ ତାରି ଭିତରେ ରହିକି ବିଗ୍ରହ ତିଆରି କରିବି, କେହି ତାକୁ ଦେଖିବେନି। ଖାଇବା ବେଳ ହେଲେ ଯିଏ ଖାଇବାକୁ ନେଇଦବ, କବାଟ ଆଡ଼େଇକି ଟିକେ ପେଲିଦବ, ସେତେବେଳେ କାଳେ ତା ଆଖି ପଡ଼ିଯିବ, ତା ଆଖିରେ କଳାପଟି ବନ୍ଧା ହବ। ଆଜ୍ଞା ଚାଲିଛି ନା ଗଲା। 14 ଦିନ ଯେତେବେଳେ ହେଇଗଲା, 18 ଦିନ ହେଇନେଇ, ସେ ଘର ଭିତରୁ ନିହଣ ମୁଗୁର ଠକ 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 ଶବ୍ଦ ଶୁଭୁଥିଲା। 14 ଦିନ ହେଲା, ଲୋକ ଶୁଭିଲାନି। ରାଣୀ ଗୁଣ୍ଡିଚା ବ୍ୟସ୍ତ ହେଇଗଲେ। କହିଲେ ଅନ୍ଧାର ଘରଟା, ନିବୁଜ ଘରଟା, ବୁଢା ଲୋକଟା ହଣ୍ଡୁହାଣ୍ଡା ଦେଖା ଯାଉଥିଲା, ମରିଗଲା କି ଆଉ ମୂର୍ଚ୍ଛା ଚାଲିଗଲେ ଆଉ? ତେଣୁ ରାଜାକୁ କହିଲେ ଚାଲ ମନ୍ଦିର କବାଟ ଖୋଲ, ଇଏ ସେ ଯୋଉ ଘରର କବାଟ ଖୋଲ। ରାଜା କହିଲେ କେମିତିଆ କଥା କହୁଛ? ମୁଁ ଗୋଟେ ତାର ସର୍ତ୍ତ ମାନିଛି 18 ଦିନ, 14 ଦିନ, ଖୋଲିବି କେମିତି? ରାଣୀ ବାଧ୍ୟ କଲେ। କହିଲେ ଯଦି ନ ଖୋଲିବ, ଯଦି ବୁଢା ଲୋକଟା ମରିଯାଇଥିବ ପାପ ଲାଗିବନି? ଯଦି ମୂର୍ଚ୍ଛା ଯାଇଥିବ ତାକୁ ଆଣି ସାକ୍ଷାତ କରି ସଙ୍ଗେ ଆଣିବାନି କି? ସତ କଥା, ଖୋଲ। ରଜା ଯାଇ ଖୋଲିଦେଲେ। ଖୋଲିଦେଲେ, ଦେଖିଲେ ମିସ୍ତ୍ରୀ ନାହିଁ। ସେ ମିସ୍ତ୍ରୀ କିଏ? ବିଶ୍ୱାସ ପଳେଇ ଯାଇଛନ୍ତି ବିଶ୍ୱକର୍ମା। ଆଉ ରହିଛି କିଏ? ବିଗ୍ରହ। ହାତ ନାହିଁ, ଗୋଡ ନାହିଁ, ଚକା ଚକା ଆଖି ଦିଟା, ପଲକ ପଡୁନାହିଁ ନା ନାଇଁ। ସିଏ ହଉଛନ୍ତି ପ୍ରକୃତ ଈଶ୍ୱର। ଈଶ୍ୱରଙ୍କର ଜହତି ରୂପ ନାହିଁ। ମହାପ୍ରଭୁ ଜଗନ୍ନାଥ ଶ୍ରୀଜଗନ୍ନାଥର ରୂପ ନାହିଁ, ହାତ ନାହିଁ, ଗୋଡ ନାହିଁ, ଚକା ଚକା ଆଖି ଦିଟା, ପଲକ ପଡୁନାହିଁ। ସୃଷ୍ଟିକି ଦେଖୁଛନ୍ତି କୋଉଠି କଣ ହେଲା ଅପଲକ ନେତ୍ରରେ। ସେ ହଉଛନ୍ତି ଶ୍ରୀ ଜଗନ୍ନାଥ, ହେଉଛନ୍ତି ପ୍ରକୃତ ଈଶ୍ୱର, ସୃଷ୍ଟିକର୍ତ୍ତା। ତେଣୁ ଆଙ୍କର ଧର୍ମ କଣ? ଆଙ୍କର ଧର୍ମ ହଉଛି ମାନବ ଧର୍ମ। କେମିତି ଆସିଲା? ସେ ତ ଶବର ଘରେ ଜନ୍ମ ହେଇଥିଲେ। ଏଠି ଆସି ଯେତେବେଳେ ରହିଲେ, ନୀଳଶୈଳ ହେଲା ତାଙ୍କର ସ୍ଥାନ। ସେଠି ଆସି ନୀଳଶୈଳ ଉପରେ ରହିଲେ। ଆକୁ ଶ୍ରୀକ୍ଷେତ୍ର କୁହାଗଲା, ଏଟା ପୁରୁଷୋତ୍ତମ କ୍ଷେତ୍ର କୁହାଗଲା। ୟା ନାଁ ତ ପୁରୀ ନଥିଲା। ପୁରୀ ନାଁଟା ହେଇକି ବ୍ରିଟିଶ ମାନେ ଆସିଲା ପରେ 1883 ମସିହାରେ ଏ ଶ୍ରୀକ୍ଷେତ୍ରକୁ ବା ପୁରୁଷୋତ୍ତମ କ୍ଷେତ୍ରକୁ ପୁରୀ ନାଁ ଦେଇଛନ୍ତି। ଗଲା। ଏଇଠି ସେ ରହିଲା ପରେ ଟିକେ ସେଇଠି କହିଦଉଛି, 56,000 ବର୍ଷ ତଳେ କାସ୍ପିଆନ ସାଗର କୂଳରୁ ଆସିଲେ ବିଦେଶୀ ମାନେ। ଯେତେବେଳେ ହିମାଳୟ ଖାଇବର ପଥ ଦେଇକରି ଉତ୍ତର ଭାରତକୁ ଆସିଲେ, ସେ ଦେଖାଯାଉଥିଲେ କେମିତି? ଗୋରା ତକ୍ତକ ଚେହେରା, ଉଚ୍ଚ କପାଳ, ଲମ୍ବା ନାସିକା, ସୁନ୍ଦର ଚେହେରା। ଆମ ଆଦି ଭାରତୀୟ ମାନେ କେମିତି ଦେଖାଯାଉଥିଲେ? ବାଳି, ସୁଗ୍ରୀବ, ଜାମ୍ବବ ଏମାନଙ୍କ ଭଳିଆ। ତେଣୁ ଆମକୁ ସେମାନେ କହିଲେ ତେମେ ହଉଛ ଅନାର୍ଯ୍ୟ, ଆମେ ହଉଛୁ ଆର୍ଯ୍ୟ। ସେ କଥା କହିଲା ଫଳରେ ଆମର ତାଙ୍କ ସହିତ ସାଂସ୍କୃତିକ ସମ୍ବନ୍ଧ ଘଟିଲା। କାରଣ ଏ ଧରଣୀରେ, ଏ ମାଟିରେ ବେଳେ ବେଳେ ଏମିତି ମଣିଷ ଜନ୍ମ ନିଅନ୍ତି ଯୋଉମାନଙ୍କ ଶରୀରରେ ଅତି ମାନବୀୟ ସତ୍ତା ବିରାଜମାନ କରୁଥାଏ। ସେଇ ବ୍ୟକ୍ତିମାନେ ଚେତନାକୁ ଅନ୍ତର୍ମୁଖୀ କଲେ ବା ତପସ୍ୟା କଲେ, ମେଡିଟେସନ କଲେ, ଚରମ ସତ୍ୟକୁ ଉପଲବ୍ଧି କରନ୍ତି। ଯେ ଚରମ ସତ୍ୟକୁ ଉପଲବ୍ଧି କରି ସେ ସୂର୍ଯ୍ୟ ତତ୍ତ୍ୱ ଜାଣନ୍ତି। ସୂର୍ଯ୍ୟ ତତ୍ତ୍ୱ ହେଉଛି ବିଜ୍ଞାନ। ଏବଂ ଏମାନେ ଯେତେବେଳେ ଆସିକିରି କହିଲେ ଆର୍ଯ୍ୟମାନେ, ତେବେ ଅଶ୍ୱମେଧ ଯଜ୍ଞ କର, ଗୋଟେ ଗାତ ଖୋଳ, ଶୁଖିଲା କାଠ ଖଞ୍ଜ, ଗୋଟେ ଘୋଡାକୁ ରଖ, ତାପରେ ଘୋଟା କାଠ ଘୋଡା ମନ୍ତ୍ର ପଢ ଏବଂ ଘିଅ ଢାଳ। ସେ ଘୋଡା ପୋଡି ଯାଇକରି ଯେତେବେଳେ ଆସି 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 ତା ମାଂସ ଦେଖାଯିବ, କଳା କଳା ଦେଖାଯିବ, ସେ ଚରୁ ହେଇଗଲା। ତେଣୁ ସେମାନେ କହିଲେ ଇଏ ଚରୁ ଭକ୍ଷଣ କର ଏବଂ ସୋମରସ ପାନ କର। ସୋମରସ ହେଲେ ମଦ। ତେଣୁ ଆମର ମୁନି ଋଷି ମାନେ କହିଲେ ଯଦି ମଦ୍ୟପାନ କରିବ, ମାଂସ ଭକ୍ଷଣ କରିବ, ଶ୍ରୁତି ଶକ୍ତି କଣ କମିଯିବ। ତେଣୁ ଆଉ ଶ୍ରୁତିରେ ଚାଲିବନି। ଏଠି ପୋଥି ଲୋକ ପୋଥି ଲେଖା ହେଲା। ଏବଂ ସେଇ ପୋଥିରୁ ଯେତେବେଳେ ସ୍କନ୍ଦ ପୁରାଣ ଲେଖା ହେଇଛି, ସ୍କନ୍ଦ ପୁରାଣରେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ତାଙ୍କ ସମ୍ପର୍କରେ ଅନେକ କଥା ଲେଖା ହେଇଛି, ପଢି ଯାଇ ଜାଣିବେ। ଏ ମହାପ୍ରଭୁ ଜଗନ୍ନାଥ ଏଠି ରହିଲେ ଭାଇ ଭଉଣୀଙ୍କ ସହିତ। ସେତିକି ବେଳେ ଆମର କୋରାପୁଟର ଯୋଉ ଜୟପୁର, ଆମେ ତ ସମସ୍ତେ ଆଦିବାସୀ। ଆମ ପୂର୍ବପୁରୁଷମାନେ ଜୟପୁର ପାଖରେ ଜଙ୍ଗଲ ଭିତରୁ ସେଇ ଆଦିବାସୀ ମାନେ ପୂର୍ବପୁରୁଷ ଆମର ଗୋଟେ ଗଛକୁ ଆବିଷ୍କାର କଲେ, ଯାହା ଦେହରେ ଧାନ କେଣ୍ଡାଟା ଏତେ ବଡ ହେଇଛି, ହଳଦିଆ ପଡିଯାଇଛି। ସେ କୌତୂହଳ ଭାବରେ କହିଲେ ଏଇଟା କଣ? କିଛି ଧାନକୁ ଆଣିକରି ମଳିଲେ ହାତରେ, କୁଣ୍ଡା ଚୋପା ଛାଡିଗଲା, ତାକୁ ପାଟିରେ ପକେଇଲେ, ଭଲ ଲାଗିଲା। କହିଲେ ଆରେ ଏତେ ସୁଆଦିଆ ଖାଦ୍ୟ, ଆକୁ ଆମେ ନ ଖାଇକିରି ଜଙ୍ଗଲକୁ ଯିବା କାହିଁ, ବାଘ ମୁହଁରେ ପଡିବା କାହିଁ? ସେ ଚାଷ ଆରମ୍ଭ କଲେ। ଚାଷ ଆରମ୍ଭ କଲେ, ପୋଡୁ ଚାଷ କଲେ ଜଙ୍ଗଲ ଉପରେ, ଯେକୌଣସି ପାହାଡ ଉପରେ ଅମଳ କଲେ, ଖାଇଲେ, ଶାନ୍ତିରେ ରହିଲେ। ମନେ ମନେ ଭାବିଲେ କୋଉ ଦିନ ଆମେ ଧାନ ବୁଣିଲେ ଭଲ ଫସଲ ହବ। ତାକୁ ଅନୁଭବ କଲେ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଗମୁଣି ପୂଜା କରି ଧାନକୁ ପୂଜା କରି ନେଇ ବୁଣିଲେ। ଖରା ବେଳକୁ ଘର ଫିଟେଇ ଦେଇ ଆସିଲେ, ଘରକୁ ଆସିଲେ ହଳ ଫିଟେଇ ଦେଲେ। ତାଙ୍କର ଯାହା ଖାଇବା କଥା କୋସାଇଲା ପାଖଳା ଖାଇଲେ, ଉପର ଗୁଡାକୁ କୁରାଢ଼ୀ ଧରି ଜଙ୍ଗଲକୁ ଗଲେ। ଯାଇ କଣ କଲେ? ଖୋଜି ଖୋଜି କରି ଫାଶୀ କାଠ ହାଣିଲେ, ଯୋଉ ଫାଶୀ କାଠ ଜଗନ୍ନାଥଙ୍କ ରଥରେ ବ୍ୟବହାର ହୁଏ। ତେଣୁ ଆମର ସେଇ ପୂର୍ବପୁରୁଷ ଆଦିବାସୀ ମାନେ ଆମକୁ ବୃତ୍ତି ଦେଲେ ଚାଷ, ଆମକୁ ସଂସ୍କୃତି ଦେଲେ ଜଗନ୍ନାଥ ସଂସ୍କୃତି। ସେଇ ଦିନଠୁ ଓଡ଼ିଶା ଚାଲି ଆସିଛି। ଏବଂ ଆମ ଓଡ଼ିଶା ହେଉଛି ଉତ୍ତର ଦେଶ। ଆର୍ଯ୍ୟମାନେ ଭାରତକୁ ତିନି ଭାଗରେ ବିଭକ୍ତ କଲେ। ଗଙ୍ଗା କୂଳରୁ ହିମାଳୟ ପାର ଦେଶ, ପାକିସ୍ତାନ, ବଙ୍ଗଳାଦେଶ ସମେତ ସବୁ, ସେ ହେଲା ଆର୍ଯ୍ୟାବର୍ତ୍ତ। ଉତ୍ତରରେ ଗଙ୍ଗା, ଦକ୍ଷିଣେ ଗୋଦାବରୀ, ପଶ୍ଚିମ ମଧ୍ୟ ଭାରତ, ପୂର୍ବରେ ମହୋଦଧି। ଇଏ ହେଲା ଉତ୍ତର ଦେଶ, ଯାହାର ଅଧିବାସୀ ଆମେ ଆଜି ଓଡ଼ିଆ। ଏବଂ ଆମରି ପୂର୍ବପୁରୁଷମାନେ ଅଦ୍ଭୁତ କଥା ଦେଖିଲେ। ଏଠି ଯେତେବେଳେ ଶ୍ରୀଜଗନ୍ନାଥ ଜଗନ୍ନାଥ ଆସିକରି ବିଜୟ ହେଲେ, ଆମରି ଉତ୍ତର ଦେଶର ଆମରି ପୂର୍ବପୁରୁଷମାନେ ଚାଷ ଆରମ୍ଭ କଲେ। ଆଜି ସାରା ବିଶ୍ୱ ସ୍ୱୀକାର କରୁଛି ଧାନର ଜନ୍ମସ୍ଥାନ ହଉଛି ଓଡ଼ିଶା। କୋଉଠି ଚାଷ ହଉନଥିଲା, ଏଇଠି ଆରମ୍ଭ ହୋଇଥିଲା। ତେଣୁ ଆଜି ବିଶ୍ୱ ଇତିହାସ ବାଲା ଇତିହାସ ଲେଖୁଛନ୍ତି ଧାନର ଜନ୍ମସ୍ଥାନ ହଉଛି ଓଡ଼ିଶା, ଚାଷର ଆରମ୍ଭ ହେଇଛି ଓଡ଼ିଶାରୁ। ଏବଂ ସେ ଚାଷ ହେଇଗଲା ଓଡ଼ିଆ ଜାତିର ବୃତ୍ତି, ଏବଂ ଓଡ଼ିଆ ଜାତିର ସଂସ୍କୃତି ହେଇଗଲା ଜଗନ୍ନାଥ ସଂସ୍କୃତି। ସେଇଥିପାଇଁ କେବଳ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, 30ଟା ରାଜ୍ୟରେ ଆଉ କୋଉଠି ନାହିଁ। ଏଇ 12 ମାସରେ ଯୋଉ 13ଟା ପର୍ବ ହୁଏ, ତା ଭିତରୁ ଅନ୍ୟତମ ରହୁଛି ଏଇ ଯୋଉ ଗଜଲକ୍ଷ୍ମୀ ପୂଜା, କୁମାର ଉତ୍ସବ, କୁମାର ପୂର୍ଣ୍ଣିମା। ଏବଂ ସେଇଟାକୁ ଆମେ ସେଇ ଜଗନ୍ନାଥଙ୍କୁ ଧାରଣା କରି ପାଳନ କରୁଛୁ। ୟା ଦେହରେ କଣ ହୁଏ? ଲଘୁ ଧାନ କଟା ସହିତ ବିହାରୀ ଧାନ, ବାଡ଼ିର ଖୋଳା ଶୁଖି ନଥାଏ, ଦାଣ୍ଡରେ ଗଦା ମଡ଼ି ବେଙ୍ଗଳା ପକାନ୍ତି, ଧାନକୁ ଘର ନିଅନ୍ତି, କୁଟା ଗଦା ଦାଣ୍ଡରେ ମାରି ଦିଅନ୍ତି। କୁଆର ପୂର୍ଣ୍ଣିମା ଆସେ, ରଣୀ ଫୁଲ ପରି ଜନ ନା ନାଇଁ, ସେ ରଣୀ ଫୁଲ ପରି ଜନ ଜନ, ମଲ୍ଲି ଫୁଲ ଠୋଟ, ଜହ୍ନି ଫୁଲ ଠୋଟ ଖାଆନ୍ତିନି। ଘର ଗାଁର ଯେତେ କୁଆଁରୀ ଝିଅ, ଅଉଦାଇକା ଝିଅ, ସେ ସବୁ କାନ୍ଧକୁ କାନ୍ଧ ସଜେଇକିରି ଡରି ନେଇକିରି ଗୀତ ଗାଆନ୍ତି ଫୁଲ ବଉଳ ଭଳି। ସେତେବେଳେ କଣ କରନ୍ତି? ସେ ଡାକନ୍ତି, ହେ ଜହ୍ନମାମୁଁ, ତୋରି ଭଳିଆ ଗୋଟେ ସୁନ୍ଦର ବର ଆମକୁ ଦେ। ସେତେବେଳେ କଣ ହେଇଥାଏ? ସେ ଗାଁର ପୁଅମାନେ ସେ କୁଟା ଗଦା କୁଟା ଆଣିକିରି ଦେହରେ ବୁଡେଇକିରି ପାଳ ବୁଧ ହେଇକି ତାଙ୍କୁ ଡରାନ୍ତି। ହେଉଛି ବିଲୋଳ ପଲ୍ଲୀ ଜୀବନ, ସେଠି ବାଦ ନାହିଁ, ଛେଦ ନାହିଁ, ଭାଇ ଭଉଣୀର ଯୋଉ ପବିତ୍ର ସମ୍ପର୍କ, ଇଏ ଗାଁ ଗାଁରେ କେତେ ଚାଲିଥାଏ ଓଡ଼ିଶାରେ, ଆଜି ସେ ନାହିଁ। ତେଣୁ ସେଇଥିପାଇଁ ଯେତେବେଳେ କାର୍ତ୍ତିକ ମାସ ଆସେ, ବଡ ବଡୁଆ ଡକା ହୁଏ। ମାର୍ଗଶିର ମାସ ଆସିଲେ ପ୍ରତି ଘରେ ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜାରେ କଣ? ଲକ୍ଷ୍ମୀ ପୁରାଣ ପଢନ୍ତି। ଲକ୍ଷ୍ମୀ ପୁରାଣରେ କଣ ଲେଖା ହେଇଛି? ଯେତେବେଳେ ଛୁଆଁ ଅଧୁଆ ଭେଦଭାବ ପଶିଲା, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପତ୍ନୀ ଲକ୍ଷ୍ମୀ ଠାକୁରାଣୀ କହିଲେ, ହେ ଲକ୍ଷ୍ମୀ, ସେ ଶ୍ରୀଆ ଚନ୍ଦ୍ରକୁ ଏତେ ଭକ୍ତିରେ ଡାକୁଛି, ତା ଘରକୁ ଟିକେ ଯାଉନ। ସେ ଯେମିତି ତା ଘରୁ ଯାଇକିରି ବୁଲି ଆସିଲା, ତାଙ୍କ ବଡ ଭାଇ ବଳରାମ, ତାଙ୍କର ଟିକେ ମାନବିକ ଅଭ୍ୟାସ ଅଛି। ସେ କହିଲେ ଏଟା କୂଳଟା ହେଇଗଲା, ଗୋଟେ ଚଣ୍ଡାଳ ଘରେ ରହିଲା, ଜଗା ତାକୁ ବାହାର କରିଦେ। ସେ କୂଳଟା ହେଲା। ଜଗନ୍ନାଥ ମୁଣ୍ଡେଇ ହଜି କହିଲେ, ହଉ ଲକ୍ଷ୍ମୀ, ତମେ କାହିଁକି ଚଣ୍ଡାଳ ଘରକୁ ଯାଉଥିଲ? ଭାଇ ବୁଝିଲେନି, ତମେ ଯା ଇଏ ଘରୁ। ସେ ଚଣ୍ଡାଳ ଘରେ ରହିଲା, ସବୁ ଧନ ଧାନ୍ୟ ଶ୍ରୀମନ୍ତ ହେଇଗଲା, ଭୋକରେ ପେଟ ଆଉଟ ଆଉଟ ହେଲା। ଦି ଭାଇ ଯାକ ଏ ବଡ ଦାଣ୍ଡରେ ବୁଲିକିରି ଖାଇବାକୁ ଭିକ ମାଗିଲେ, କେହି ଟିକେ ଦେଲେ ନାହିଁ। ପ୍ରଭୁ ଜଗନ୍ନାଥ ତ ସେ ନୀଳା ଖେଳା ସବୁ ଜାଣିଛନ୍ତି। ସେ ମୁର୍କେଇ ମୁର୍କେଇ ହଉଛନ୍ତି, ଦେଖିବା ଭାଇ କୋଉ ଯାଇ ଭାବୁଛନ୍ତି। ପେଟରେ ଯେତେବେଳେ ଭୋକ ପ୍ରଚଳ ହେଲା, ଆଉ ସହିପାରିଲେନି। ବଳରାମ କଣ କହିଲେ? ହେ ଜଗନ୍ନାଥ, ଯେତେ ଏ ଧରଣୀରେ ଜାତ ସମସ୍ତେ ତୋରି ସୁତ, ଛୁଆ ଛୁଆ ଗୋଟେ କୁସଂସ୍କାର ବାଦେ, ଲକ୍ଷ୍ମୀ ଠାକୁର ଘରକୁ ଆଇଲେ ନାହିଁ। କିଛି ଦିନ ଗଲା ପରେ ଜଗନ୍ନାଥ ପୁଣି କହିଲେ, ହେ ମାନବ ସମାଜ, ତମେ କୋଟି କୋଟି ହଉଛ ମୋର ଭକ୍ତ, ମୋର ଶ୍ରେଷ୍ଠ ଭକ୍ତ ହଉଛି ସାଲବେଗ ଜାତିରେ ଜବନ। I ନିରସନ ଶୁଣୁନାହାନ୍ତି। ଜଗନ୍ନାଥ କହିଲେ ଛୁଆଁ ଅଛୁଆଁ ଭେଦଭାବ ସାମ୍ପ୍ରଦାୟିକତା ଏକ କୁସତ ପରିହାର କର। ଶେଷରେ କହିଲେ ଆଉ ଦିନେ କହିଲେ ହେ ମାନବ ସମାଜ, ବର୍ଷକର ଥରେ ଶ୍ରୀ ଗୁଣ୍ଡିଚା ମୁଁ ରତ୍ନ ସିଂହାସନ ଛାଡ଼ିବି, 14 ମେଲି ସିଂହଦ୍ୱାରକୁ ଆସି ରଥ ଉଡ଼ା ହେବି। ରଥ ଉଡ଼ା ହେଲା ପରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମତେ ତୁମେ ଦର୍ଶନ କର, ତମ ମନରେ ପ୍ରଶାନ୍ତି ଆସିବ। ଯଦି ବେଶୀ ପାପାଚାର କରୁଛ, ମନ ଗୁଡୁ ହଉଛି, ଭିଡ ଠେଲିକିରି ମୋ ରଥ ଦୌଡ଼ା ଛୁଇଁ ଦିଅ, କିନ୍ତୁ ମୋ ରଥ ଉପରକୁ ଆସି ମତେ କୋନାହାନ୍ତି। ପରନ୍ତୁ ସ୍କନ୍ଦ ପୁରାଣରେ କଥା ଅଛି ନା ନାହିଁ? ସେଇ ହଉଛି ଆମର ସଂସ୍କୃତି। ଓଡ଼ିଆ ସାରା ଭାରତବର୍ଷରେ କହୁ ନାହିଁ। ଆପଣ ଦେଖିଛନ୍ତି ପୁଷ ମାସ, ପୁଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଲଘୁ ଧାନ ହେଇଥିବ, ମକର ସଂକ୍ରାନ୍ତି ଆମେ ନୂଆ ଧାନ ଖାଇ ଚାଉଳ ଖାଇବା, ମକର ପାଳନ କରିବା। ଆଜି ବି ଆଦିବାସୀ ଅଞ୍ଚଳରେ ମକର ସଂକ୍ରାନ୍ତିଟା 15 ଦିନ ମାସକ ପର୍ଯ୍ୟନ୍ତ ପାଳନ ହୁଏ। ଇଏ ଗଲା ମାଘ ମାସ ଆସିବ, ଧନୀ ଘର ଗରିବ ଘର ବଡ ଲୋକ ଛୋଟ ଲୋକ ଯେତେ ଚାଷୀ ଅଛନ୍ତି ସମସ୍ତ ଘରୁ ବିଡ଼ାଇ କିଏ ଗୋଛାଏ ନଡ଼ା ନେଇକରି ଗୋଟିଏ ଜାଗାରେ ଗଦା କରିବ, ଅଗ୍ନି ଜଳା ହବ, ଅଗ୍ନି ପୂଜା ହବ। ସେ ଅଗ୍ନି ପୂଜା ଯେତେବେଳେ ହବ ସେତେବେଳେ କଣ ହବ ନା ତା ଦେହରେ ଯୋଉ ଧୂଆଁ ନିଆଁ ବାହାରିବ ଆକାଶ ନିର୍ମଳ ହେଇଯିବ, ଯେତେ ପୋକ ଜୋକ ସବୁ ମରିଯିବେ। ଏବଂ ସେଇ ଅଗ୍ନିରେ ବାଡ଼ିରେ ଫଳଉଥିବା ବାଇଗଣ ଗୁଡ଼ା ଯଦି ପୋଡ଼ିକିରି ଖାଇବ ପେଟରେ କୃମି ରୋଗ ହବ ନାହିଁ, କୃମି ରୋଗ ଛାଡ଼ିଯିବ। ଆସିବ ଫଗୁଣ ମାସ, ଅବିର ବୋଳି ହବ। ଅବିର ବୋଳି ହେଇକିରି ରଙ୍ଗ ଖେଳିଲେ ଚର୍ମ ରୋଗ ହୁଏ ନାହିଁ। କିନ୍ତୁ ଏବେ ଆମେ ମୁଣ୍ଡ ଫଟା ରୋଗ ଲଗାଉଛୁ, ରଙ୍ଗ ଛଡେଇଲା ବେଳକୁ ମୁଣ୍ଡ ବାଳ ଉପରୁ ଯାଇ ଚନ୍ଦା ହେଇଯାଉଛି। ତେଣୁ ଆମେ ସଂସ୍କୃତି କୋଉ ବାଟେ ଯାଉଛୁ? ଏବଂ ବିଶ୍ୱ ମାନବ ଧର୍ମ ହଉଛି ଜଗନ୍ନାଥ ଧର୍ମ। ସାରା ବିଶ୍ୱ ପାଇଁ ଯିଏ ମଣିଷ ସେ ଗୋଟାଏ ଜାତି, ତା ଦେହରେ ଜାତି ଭେଦ ନାହିଁ, ତା ଦେହରେ ଛୁଆ ଛୁଆ ନାହିଁ। ଏବଂ ମତେ ହିଁ ପୂଜା କର, ମୁଁ ହିଁ ତମର ଧର୍ମ। କିନ୍ତୁ ହାତୀ 6 ଜଣ, କିଏ ଅନ୍ଧ 6 ଜଣ ହାତୀ ଦେଖିବାକୁ ଗଲା ଭଳି, କିଏ କାନକୁ ଧରିଲା ହାତୀଟା କୁଲା ଭଳିଆ, କିଏ ଥୋଡ଼ ପାଡ଼କୁ ଧରିଲା ହାତୀଟା ଦୌଡ଼ା ଭଳିଆ, କିଏ ଗୋଡ଼କୁ ଧରିଲା କହିଲା ହାତୀଟା ଖୁଣ୍ଟ ଭଳିଆ। ସେଇଭଳି ଭାବରେ ଯିଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଯିଏ ଏଠିକି ଆସିଛନ୍ତି, ଯେମିତି ବୁଝିଛନ୍ତି ଜଗନ୍ନାଥକୁ, ଜଗନ୍ନାଥ ଧର୍ମକୁ, ସେଇ ଅନୁସାରେ ଯାଇକି ଧର୍ମ ସବୁ ସୃଷ୍ଟି କରିଛନ୍ତି। କିଏ ଯୀଶୁ ଖ୍ରୀଷ୍ଟ 11 ବର୍ଷ ବୟସ ବେଳେ କାରାଭାନ ଯୋଗେ ଆସିଥିଲେ, ଆମେ ଯାଉଛୁ କଣ୍ଡକ୍ଟର ଟୁର୍ ଡଙ୍ଗାରେ ଆସିଥିଲେ, 6 ବର୍ଷ ଏଠି ରହିଲେ। ସେତିବେଳେ ତାଙ୍କ ବାପା ମରିଗଲା। ସେଠି ମାଙ୍କୁ ଚିଠି ଲେଖିଲେ କଣ, ମା ବାପାଙ୍କର ମୃତ୍ୟୁ ଖବର ଶୁଣିବି ମର୍ମାହତ, କିନ୍ତୁ କଣ କରିବି, ମୁଁ ଯୋଉଠି ଅଛି ସେଠୁ ଏବେ ଫେରିବିନି। ଗଲାବେଳେ ଏମିତି ଏକ ସମ୍ପଦ ନେଇକି ଯିବି ପୃଥିବୀରେ କୌଣସି ସମ୍ପଦ ଆଉ ସରିହବନି। 18 ବର୍ଷରେ ଗଲେ କଣ କଲେ, ଖ୍ରୀଷ୍ଟ ଧର୍ମ ପ୍ରଚାର କଲେ, ଅମୂଲ୍ୟ ସମ୍ପଦ। ଏଠି କବୀର ଆସିଲେ, ବୁଲିବାଲିକିରି ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଯେମିତି ବୁଝିଲେ ଯାଇକରି ଇସଲାମ ଧର୍ମ ପ୍ରଚାର କଲେ। ପରେ ଆସିଲେ ଯେତେ ଯିଏ ଆସିଛନ୍ତି, ଇଏ ଗୁରୁ ଗୋବିନ୍ଦ ଆସିଥିଲେ ପଞ୍ଜାବରୁ, ସେ ଏଠି ଦେଖିକି ଯାଇ ଶିଖ ଧର୍ମ ପ୍ରଚାର କଲେ। 1508 ମସିହାରେ ଶ୍ରୀ ଚୈତନ୍ୟ ଆସିଥିଲେ ଏଠିକି। ସେତେବେଳେ ଶ୍ରୀ ଗୀତ ଗୋବିନ୍ଦ କେବଳ ଆବୃତ ହଉଥିଲା ବେଢା ଭିତରେ, ଆଉ କୋଉଠି ନୁହଁ। ଗୀତ ଗୋବିନ୍ଦ ଶୁଣିକି ସେ ପାଗଳ ହେଇଗଲେ। ସେ ତାପରେ ପ୍ରଚାର କଲେ ବୈଷ୍ଣବ ଧର୍ମ। ଆମର ଗଜପତି ରାଜା ପ୍ରତାପ ରୁଦ୍ର ଖଣ୍ଡା ତରୁଆଲ ରଖିଦେଇକିରି ମାଡ଼ି ପକେଇକିରି ଚନ୍ଦନ ନାଇକି ନିତାଇ ଗୋରୁ ରାଜା ସମ୍ଭାଳିଲେ, ସେଇଠୁ ବୈଷ୍ଣବ ଧର୍ମ ପ୍ରଚାର ହେଲା। ତେଣୁ ଇଏ ହଉଛି ଆମର ସଂସ୍କୃତିର ପରମ୍ପରା। ସବୁର ଉତ୍ପତ୍ତି ହଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଇ ଶରଧାବାଲି। ତେଣୁ ସେଇଠି ଯାହା ହଉଛି ସେ ସଂସ୍କୃତି ଯଦି ସ୍ୱଚ୍ଛ, ସେ ସଂସ୍କୃତି ନିର୍ମଳ, ସେଠି ରାଜନୀତିର ଗନ୍ଧ ନାହିଁ। କିନ୍ତୁ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ଆମ ସଂସ୍କୃତିରେ ଅପସଂସ୍କୃତି ପଶୁଛି, ଆମ ରାଜନୀତିରେ ଅରାଜକତା ପଶୁଛି, ଆମ ଶାସନରେ କୁଶାସନ ହଉଛି। ପ୍ରତିଦିନ କମ୍ପିଟିସନ ଚାଲି, କିଏ କାହା ଛୁରୀର କାହା ଅଣ୍ଟାରେ ବେକରେ ଛୁରୀ ମାରିବ, ତା ସମ୍ପତ୍ତି ଲୁଟ୍ କରିବ, ବଡ ଲୋକ ହବ, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ। ଆଜି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଚାରିଆଡ଼େ ବ୍ୟାପି ଯାଉଛି, ଦେଖୁନାହାନ୍ତି ଆପଣମାନେ। ଏବଂ ସେଇ ଅବସ୍ଥାରେ ଶ୍ରୀକ୍ଷେତ୍ରରେ ଯୋଉମାନେ ରହିଛନ୍ତି, ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଏ ଶରଧାବାଲିରେ ଶ୍ରୀକ୍ଷେତ୍ରରେ ଯୋଉମାନେ ଆପଣମାନେ ଜନ୍ମ ହେଇଛନ୍ତି, ସେ ଓଡ଼ିଆ ଜାତି ପାଇଁ ନମସ୍ୟ, ମୁଁ ଆପଣଙ୍କୁ ନମସ୍କାର କରୁଛି। କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ମହମ୍ମଦ ଗୋରୀ ଗଜନୀର ସୁଲତାନ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲା, ଏଠୁ 2 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପାଇଲା। ତାକୁ ଦେଖିକିରି ବଙ୍ଗ ନବାବ ସେ କହିଲେ, ଆରେ ସେ ତ ସୋମନାଥ ମନ୍ଦିର ଛୋଟିଆ, ଏ ଶ୍ରୀଜଗନ୍ନାଥ ମନ୍ଦିର ତ କେତେ ବିରାଟ, ସେଠି ଅଧିକ ଧନ ସମ୍ପତ୍ତି ଆଣେ। ତା ସେନାପତି କଳାପାହାଡ଼କୁ ପଠେଇଲେ। ସେ 3 ଥର ଆସିଲା, ମନ୍ଦିର ଭିତରେ ପ୍ରବେଶ କରିପାରିଲା ନାହିଁ। ଆଜି ଆମେ ଯେତେବେଳେ ନିଜକୁ ନିଜେ ଶାସନ କରୁଛୁ, ଆଜି ସେ ମନ୍ଦିର ବେଳା ଭିତରକୁ ପୋଲିସ ଜୋତା ପିନ୍ଧିକରି ବସିଲା, ବନ୍ଧୁକ ମାରିଲା, ରଚନ ବେଦୀରେ ଟେକା ପଡ଼ିଲା। କଣ ରଖିଲୁ ଆମେ ଆମ ଜାତିର? କଣ ରଖିଲୁ ଆମ ଜାତିର ମହତ୍ଵ? ଆଜି ପୁରୀର ଶ୍ରୀକ୍ଷେତ୍ରର ଅଧିବାସୀମାନଙ୍କୁ, ଯୁବ ସମ୍ପ୍ରଦାୟକୁ ଏତିକି ଅନୁରୋଧ କରୁଛି, ଏଇ କଥାକୁ ଟିକେ ହୃଦୟକୁ ନିଅନ୍ତୁ। ଶ୍ରୀ ଜଗନ୍ନାଥ କହିଲେ ସେ ହେଉଛି ଓଡ଼ିଆ ଜାତିର ସ୍ପନ୍ଦନ, ଆରାଧ୍ୟ ଦେବତା। ତାକୁ ଯଦି ଆମେ ସୁରକ୍ଷିତ ନ କରିପାରିବା, ଆମ ଜୀବନକୁ ଦେଇକି, ଆମ ଶାସନକୁ ଦେଇକି, ଆମ ସରକାରକୁ ଦେଇକି, ଇଏ କଥାକୁ ହୃଦୟ ଭିତରକୁ ନିଅନ୍ତୁ। ତେଣୁ ଆଉ ମଧ୍ୟ କିଛି କହିବିନି। କୁମାର ଉତ୍ସବ ସମିତିର ଏଇ ଯୋଉ ସାଂସ୍କୃତିକ ମହୋତ୍ସବ, ଏଠି ରାଜନୀତି କହିବାର ଆବଶ୍ୟକତା ନାହିଁ। ଓଡ଼ିଶା ସଂସ୍କୃତି, ଓଡ଼ିଆ ସଂସ୍କୃତି ସାରା ଭାରତ ବର୍ଷ ସବୁଠୁ ଉତ୍କୃଷ୍ଟ, କାରଣ ଏ ସଂସ୍କୃତି ସହିତ ବିଶ୍ୱ ମାନବ ଧର୍ମର ସମ୍ପର୍କ ରହିଛି। ଅହଙ୍କାର ନାହିଁ ଏଠି, ହିଂସା ନାହିଁ। ସେଇ ଅହିଂସା ଯୋଗୁଁ ଭାରତବର୍ଷ ସ୍ୱାଧୀନତା ପାଇଲା। ସେଇ ଅହିଂସା, ସେଇ ଧର୍ମ ଏଇ ଶ୍ରୀ ଜଗନ୍ନାଥଙ୍କ ପୀଠରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଏବଂ ତାଙ୍କର ବିରାଜିତ ଏଠି ଏଇ ଶ୍ରୀକ୍ଷେତ୍ରରେ। ଆପଣମାନେ ପବିତ୍ର ସେ ମହାପ୍ରଭୁ ଜଗନ୍ନାଥ ଆମକୁ ସୁରକ୍ଷା ଦିଅନ୍ତୁ, ଆମ ସଂସ୍କୃତିକି ରକ୍ଷା କରନ୍ତୁ, ଆମ ଅର୍ଥନୀତିକି ରକ୍ଷା କରନ୍ତୁ, ଏ ଜାତିକି ପୁଣି ଥରେ ଆଗକୁ ଯିବାକୁ ସାହସ ଦିଅନ୍ତୁ, ଶୌର୍ଯ୍ୟ ଦିଅନ୍ତୁ। ଦିନ ଥିଲା ସାରା ପୃଥିବୀରେ କେହି ଲୋକ 7 ସମୁଦ୍ର ପାର ହେଇକରି ବିଦେଶକୁ ଯାଉନଥିଲେ, ପାଖରେ ବହିଥିଲେ। ତେଣୁ ଆମ ଦେଶକୁ କୁହାଗଲା କଳିଙ୍ଗ, ଆମ ପୂର୍ବକୁ ଗଲା କଳିଙ୍ଗା ସାହସିକା। ବର୍ତ୍ତମାନ ଆମେ ହଉଛୁ ଓଡ଼ିଆ, ନା ଭାରି ବଢିଆ, କାମ କଲା ବେଳକୁ କୁଡିଆ, ବାଦ ଛେଦ ଅହଙ୍କାର ଭିତରେ ବୁଡି ମରୁଛୁ ପ୍ରତିଦିନ। ଟିକେ ମନରେ ନେଲେ କଷ୍ଟ ଆସୁନାହିଁ। ତେଣୁ ହେ ଶ୍ରୀକ୍ଷେତ୍ରବାସୀ, ହେ ଯୁବ ସମ୍ପ୍ରଦାୟ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରି ଆମର ପୁରୀ ଶ୍ରୀକ୍ଷେତ୍ରରେ ଭାଇଚାରା ରହୁ, ସଂସ୍କୃତି ରହୁ, ଅମଳିନ ହେଇକରି ରହୁ, ସାରା ଦୁନିଆକୁ ଏଉଠୁ ଜଗନ୍ନାଥ ଧର୍ମ ବିଚ୍ଛୁରିତ ହଉ, ଏତିକି ଆଶା କରି ସେ ମହାପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରଣାମ ଜଣାଇ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ନମସ୍କାର।